ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବ୍ରାହ୍ମୀ ଗଛର ଅମୃତ ପରି ଔଷଧୀୟ ଗୁଣ ବିଷୟରେ। ବ୍ରାହ୍ମୀ ଗଛର ପତ୍ରକୁ ବାଟି ତାହାର ରସକୁ 5 ଏମ୍ ଏଲ୍ ଦୈନିକ ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ଏହା ସହ ବିଭିନ୍ନ ମସ୍ତିଷ୍କ ରୋଗ ଭଲ ହୁଏ। ବ୍ରାହ୍ମୀ ପତ୍ରର ରସ ସହ ଗାଈ କ୍ଷୀର 1 ଚାମଚ ମିଶାଇ ଖାଇଲେ ସ୍ୱର ମଧୁର ହେବା ସହ ପେଟରେ ଯାବତୀୟ ବିକାର ଭଲ ହୁଏ। ଚର୍ମ ରୋଗ ନିବାରଣ ପାଇଁ ବ୍ରାହ୍ମୀ ପତ୍ରର ରସ ସହ ଶ୍ୱେତଗନ୍ଧା ଚୂର୍ଣ୍ଣ ମିଶାଇ ଖାଆନ୍ତୁ। ହୃଦୟ ସମ୍ବନ୍ଧୀୟ ରୋଗ ଓ ଅନିଦ୍ରା ରୋଗ ଥିଲେ ବ୍ରାହ୍ମୀ ପତ୍ରର ରସ ପିଇଲେ ବହୁତ ଉପକାର ମିଳେ। ବ୍ରାହ୍ମୀ ପତ୍ରକୁ ବାଟି କ୍ଷତ ସ୍ଥାନରେ ଲଗାଇଲେ ତାହା ଚଞ୍ଚଳ ଶୁଖିଯାଏ। ବ୍ରାହ୍ମୀ ପତ୍ରର ତେଲ ପ୍ରସ୍ତୁତ ପାଇଁ ପ୍ରଥମେ ନଡ଼ିଆ ତେଲରେ ବ୍ରାହ୍ମୀ ପତ୍ରକୁ ସିଝାନ୍ତୁ। ପତ୍ର ଜଳିଗଲେ ତାକୁ ଛାଣି ଦିଅନ୍ତୁ। ଥଣ୍ଡା ହୋଇଗଲା ପରେ ବୋତଲରେ ରଖିଦିଅନ୍ତୁ। ଏହି ବ୍ରାହ୍ମୀ ତେଲ କେଶରେ ଲଗାଇଲେ କେଶ ସମସ୍ୟା ଦୂର ହୁଏ। ଆଉ ହଁ, ମନେ ରଖନ୍ତୁ, ଏହାର କେତେକ ସାଇଡ଼୍ ଇଫେକ୍ଟ ମଧ୍ୟ ରହିଛି। 5 ଏମ୍ଏଲ୍ରୁ ଅଧିକ ପିଇଲେ ମୁଣ୍ଡ ବୁଲାଏ ଓ ଶରୀର ଲାଲ ପଡ଼ିଯିବାର ଭୟ ମଧ୍ୟ ରହିଥାଏ। ଆଜିର ସ୍ୱାସ୍ଥ୍ୟ ଟିପ୍ସ କେମିତି ଲାଗିଲା, ନିହାତି ଜଣାଇବେ। ଚ୍ୟାନେଲଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।